हरि ध्यान मूलम गुरुर मूर्ति पूजा मूलम गुरुर पदम मंत्र मूलम गुरुर वाक्यं मुख्य मूलम गुरुर कृपा मुख्य मूलम गुरुर कृपा पद्मवन राजा हंसाहि नमो अच्युत ब्रह्मा चरणि शरण मगोई आओ न मागे आना पद्मवन राजा हंसाहि नमो अच्युत ब्रह्मा चरणि शरण मगोई आओ न मागे आना निमाळवासी हे मनमथ प्रभु शून्य पुरुषा पुणी लगणना करी हे कली काल भविष्य पद्मवन राजा हंसाहि नमो अच्युत ब्रह्मा शरण शरण मागई आउ न मागे आना बोली महापुरुष अच्युतानंद जी के जय गत अध्याय आलोचना करूथिले ଯୁଗ ପରିବର୍ତ୍ତନ ହେବାର ସଙ୍କେତ କଳିଯୁଗ ଶେଷ ସମୟର କଥା କଳିଯୁଗ ପରେ ପରେ ସତ୍ୟଯୁଗ ଆସିବ ଦ୍ୱାପର ପରେ ଯେମିତି କଳି ଆସିଲା କଳି ପରେ ପୁଣି ସତ୍ୟ ଆସିବ ଏ ଚକ୍ର ଆସିବ ତେଣୁ ମହାପୁରୁଷ କହୁଛନ୍ତି କହିଲେ ବାବୁରେ ତୃତୀୟ ଲକ୍ଷଣ ନାରୀ ଯେଉଁଦିନ ତାର ମର୍ଯ୍ୟାଦା ଲଙ୍ଘନ କରିବ ତୁ କାର ବଚନ କହିବେ ନିଜ କାନ୍ତକୁ ନାରୀ ବାରାଙ୍ଗନା ବେଶ ବହିବେ ହେଲେ ଲଜ୍ଜା ନ କରେ ମହାପୁରୁଷ ଲେଖିଛନ୍ତି ମାଳିକାରେ ଶିଶୁ ବାଳକ ଯେ ଅଛଟ ପଣରେ ଘୋଡ଼ାଇ ରଖିବେ ତନୁ କାମ ପର ବସେ ବୃଥାନର ନାରୀ ଦେଖାଇବେ ବାହୁ ଜାନୁ ଦେଖାଇବେ ବାହୁ ଜାନୁ ହେ ଜନେ ଦେଖାଇବେ ବାବୁ ଜାନୁ ଦେଖାଇବେ ବାବୁ ଜାନୁ ହେ ସୁଜନେ ଦେଖାଇବେ ବାବୁ ଜାନୁ ଶିଶୁ ବାଳକ ଯେ ଅଝଟ ପଣରେ ଘୋଡ଼ାଇ ରଖିବେ ତନୁ ଗୋଟେ ପାଞ୍ଚ ସାତ ବର୍ଷର ପିଲା କି ଦଶ ବର୍ଷର ଛୁଆକୁ ଧରିକି ଆପଣ ଗୋଟେ ଡ୍ରେସ୍ ଦୋକାନ ଚାଲେ ଗଣେଶ ପୂଜା ହେଇଛୁ ହେଇଥାଉ ବା ସରସ୍ୱତୀ ପୂଜା ଦିନ ସେଇଦିନ ତା ବାପା ସାଙ୍ଗରେ ତା ପୁଅ ଯାଇଥିବ ଡ୍ରେସ୍ କିଣିବା ପାଇଁ କି ବାପା ପୁଅକୁ ସାଙ୍ଗରେ ଧରିକି ଯାଇଥିବ ଡ୍ରେସ୍ ଦୋକାନକୁ ଡ୍ରେସ୍ କିଣିବା ପାଇଁ ସରସ୍ୱତୀ ପୂଜା ଗଣେଶ ପୂଜା କି ଦୁର୍ଗା ପୂଜା କି ଝିଅକୁ ନେଇକି ଯାଇଥିବ ସାଙ୍ଗରେ ଡ୍ରେସ୍ କିଣିବା ପାଇଁ କି ଝିଅକୁ ହଉ ପୁଅକୁ ହଉ ପଚାରୁ ବାପାରେ ଆଜି ଗଣେଶ ପୂଜା ତୁ ପାଇଁ ନୂଆ ଡ୍ରେସ୍ ହଳେ ଦରକାର ନିହାତି ସବୁ ପିଲାମାନେ ପିନ୍ଧୁଛନ୍ତି ତୁ ପିନ୍ଧିବୁ ପୁଣି ମୁଁ ଆସିଛି ତୋତେ ଡ୍ରେସ୍ ତୁ ପାଇଁ ନେବା ପାଇଁ ପିଲା ଖୁସି ହେଇଯିବ ହଁ କାହିଁ ମୋତେ କହିକି ଆଣିନଥିଲେ ଘରୁ ତୋତେ କହିବି କ'ଣ ସରପ୍ରାଇଜ୍ ତୋତେ ମୁଁ ଦେଲି ଆଚ୍ଛା ତୋ ପାଇଁ ନୂଆ ଡ୍ରେସ୍ ଗୋଟେ କିଣିବା କହ କେଉଁ ଡ୍ରେସ୍ ନେବୁ କେଉଁ ଡ୍ରେସ୍ ନେବୁ ତୁ ଦେଖିକି କହିବି ଏଇ ହାଫ୍ ହାଫ୍ ପ୍ୟାଣ୍ଟ ସାର୍ଟ ତୋର ଦରକାର ନା ଫୁଲ୍ ପ୍ୟାଣ୍ଟ ସାର୍ଟ ଦରକାର ଦୁଇଥର କେଉଁଟା ନେବୁ କହ ସେ ଆଠ ଦଶ ବର୍ଷର ଛୁଆ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜଣେ ଦେଖନ୍ତୁ ଛଅ ଶହ ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଦେଇ ଯେତେବେଳେ ତେବେ କାଗଜ କଲମ ନଥିଲା ସେ ଛୁଆ କ'ଣ କହିବ କହିବ ନାଇଁ ବାପା ମୁଁ ଏ ହାଫ୍ ପ୍ୟାଣ୍ଟ ସାର୍ଟ ନେବି ସେ ଯେତେ ଦାମିକିଆ ହେଇଥାଉ ଯେତେ ଦାମିକିଆ ହେଇଥିଲେ ମଧ୍ୟ ସେ ପୁଅ ହଉ ବା ଝିଅ ହଉ ସେ ବାପା ମାଆକୁ କହିବେ ନାଇଁ ବାପା ମାଆ ମୋର ଫୁଲ୍ ପ୍ୟାଣ୍ଟ ସାର୍ଟ ଦରକାର ହାଫ୍ ପିନ୍ଧିବିନି ମୋର ଫୁଲ୍ ଦରକାର ଏଇରେ ହେ ଇଏ ହାଫ୍ଟା ହେଉଛି ପୁରା ହଜାର ଟଙ୍କା ଇଏ ଫୁଲ୍ ପ୍ୟାଣ୍ଟ ସାର୍ଟ ଯେଉଁଟା ତ କିଣୁଛି ଏଇଟା ସାତ ସାଢ଼େ ଶହ ଟଙ୍କା ନାଇଁ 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 ମୋର ଫୁଲ୍ ଦରକାର ସେ ହାଫ୍ ଅଧିକା ଟଙ୍କା ହେଇଥାଉ ମୁଁ ତୁମକୁ ନେବି ମହାପୁରୁଷ ସେଇଥିପାଇଁ କହିଲେ ଶିଶୁ ବାଳକ ଯେ ଅଝଟ ପଣରେ ଦେଖନ୍ତୁ ଶିଶୁ ବାଳକ ଯେ ଅଝଟ ପଣରେ ଶିଶୁ ବାଳକ ଅଝଟ କରିବ ବାପାକୁ ନାଇଁ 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 ମୋର ଫୁଲ୍ ପ୍ୟାଣ୍ଟ ସାର୍ଟ ଦରକାର ଦବ ଯଦି ନହେଲେ ମୁଁ ନେବିନି ହାଫ୍ ଅଝଟ ପଣରେ ଘୋଡ଼ାଇ ରଖିବେ ତନୁ ତନୁ କହିଲେ କ'ଣ ଶରୀର
ଏ ଶରୀରକୁ ଘୋଡ଼େଇ ରଖିବା ପାଇଁ ଫୁଲ ପ୍ୟାଣ୍ଟ ସାର୍ଟ ବାପାକୁ ଶିଶୁ ବାଳକ ମାଗିବ। କିନ୍ତୁ କାମ ପରବସେ ବୃଦ୍ଧାନର ନାରୀ ଦେଖାଇବେ ବାହୁ ଜାନୁ। ଯୁଗ ପରିବର୍ତ୍ତନ ହେବାର ଯୁଗ ଶେଷର ଲକ୍ଷଣ ଇଆ। କାମ ପରବସରେ ବୃଦ୍ଧା ନର ନାରୀ ବି ହେଉ, ସେ କ'ଣ କରିବ ନା ହାଫ୍ ପିନ୍ଧିବ, ହାଫ୍ ପ୍ୟାଣ୍ଟ ହାଫ୍ ସ୍ୟାଣ୍ଟ ଆଜିକାଲି ସବୁ ପିନ୍ଧୁଛନ୍ତି। ଟାଉନ୍ ବଜାର ଦେଖନ୍ତୁ, ମେଟ୍ରୋ ସିଟିରେ କେହି ଭୁଲ ବୁଝିବେ ନାହିଁ। ମହାପୁରୁଷ ସେଥିପାଇଁ କହିଲେ ତୁକାର ବଚନ କହିବେ ନିଜ କାନ୍ତ କୋ ନାରୀ ବାରାଙ୍ଗନା ବେଶ ବହିବେ ତିଲେ ଲଜ୍ଜା ନ କରି। ଗୋଟେ ପୋଲିସ ବାଲା 100 ଜଣ ଲୋକ ଅଛନ୍ତି, ଗୋଟେ ଜାଗାରେ ପୂଜା ଚାଲିଛି କି ମେଳା ଚାଲିଛି କି ଯାତ୍ରା ଚାଲିଛି କି କୌଣସି ମହୋତ୍ସବ ଚାଲିଛି, 100 ଲୋକ ଅଛନ୍ତି ରୁଣ୍ଡ ହୋଇଛନ୍ତି। ତା ଭିତରେ ଜଣେ ପୋଲିସ ଯଦି ସିମ୍ପଲ ଡ୍ରେସ୍ରେ ଯାଏ, ସିମ୍ପଲ ଡ୍ରେସ୍ରେ ଗୋଟେ ପୋଲିସ ବାଲା ପଶିଯିବ, ମନେ କରାଯାଉ ଧରାଯାଉ ସେ 100 ଜଣ ଲୋକଙ୍କ ଯେଉଁ ପୂଜା ମେଳାରେ ରୁଣ୍ଡ ହୋଇଛନ୍ତି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହୋଇଗଲା, ଝଗଡ଼ା ଝାଟି ହୋଇଗଲା, ବାଡ଼ିଆ ପିଟା ସେମାନେ ହେଲେ, କିଏ ପୋଲିସ ବାଲା ଯିଏ ଯାଇଥିବ ସିମ୍ପଲ ଡ୍ରେସ୍ ସେ ଦୁଇ ଚାରି ବିଧା ଖାଇବନି, ଦୁଇ ଚାରି ବିଧା ଖାଇବ କାହିଁକିନା ସିମ୍ପଲ ଡ୍ରେସ୍ ଯାଇଛି, ତାକୁ କାହିଁକି ସେ ଜାଣିପାରିବେ କି ପୋଲିସ ବାଲା ସାଧାରଣ ଲୋକ ଭଳିଆ ଭାବିକି ତାକୁ 2-4 ବିଧା ଦେବେ। କିନ୍ତୁ ଯଦି ଖାକି ପୋଷାକ ପିନ୍ଧିବ ମାଟିଆ ଡ୍ରେସ୍ ଆଉ ସେ ଲୋକ ଦେଖିକି ଡରିଯିବେ ନା, ଇରିରି ଏ ପୋଲିସ ବାଲା ନହେଇଥିଲେ ଏମିତି ଡ୍ରେସ୍ ପିନ୍ଧିନଥା, ହୁସିଆରି ରୁହ ତାଙ୍କ ପାଖ ମ୍ୟାଡ଼ାମ, ଡରିକିରି ଦୂରେଇକିରି ରହିବେ ନାଇଁ। ଗୋଟେ ପୋଲିସ ବାଲାର ଇଏ ସହଜରେ ଚିହ୍ନିବାର ହେଉଛି ଲକ୍ଷଣ। କଟକ ମେଡ଼ିକାଲ ଯାଇଛେ ରୋଗୀକି ଧରି, କ'ଣ କରିବା ଡାକ୍ତର କେଉଁଠି ଅଛନ୍ତି, ଇମର୍ଜେନ୍ସି ପେସେଣ୍ଟ ଇଏ କାହିଁ ଡାକ୍ତର ଟିକେ କେଉଁଠି ଅଛନ୍ତି ମୁଁ ଟିକେ ପେସେଣ୍ଟକୁ ଦେଖେଇବି। ବହୁତ ଭିଡ଼ କଟକ ମେଡ଼ିକାଲ, ବିଭିନ୍ନ ମେଡ଼ିକାଲ ଆଜି ବହୁତ ଭିଡ଼, କାରଣ ବ୍ୟାଧି ପୋଇଣା ପିସାଚି ଆସିବେ ପ୍ରାଣୀମାନଙ୍କ ଗୋପତେ ନାସିବେ। ପିସାଜୀ ଆସିବେ, ବିଭିନ୍ନ ରୋଗ ବୈରାଗ ହେଇକି ପିସାଜୀମାନେ ମାଡ଼ି ଆସିବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ମାଳିକାର ନାମ ହେଲା କଳିକଳ୍ପ ଗୀତା ସୁଧିଜାନି, ଆଜି ହେଉଛି ମଧ୍ୟ ଯାହା ଘରକୁ ବସିଯିବେ ତା ଘରେ ଟେବୁଲ ଉପରେ ମେଡ଼ିସିନ ଥୁଆ ହେଇଥିବ, ପ୍ରତି ଘରେ ଘରେ ମେଡ଼ିକାଲ ଖୋଲିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଆଜି ହେଉଛି। ଦେଖନ୍ତୁ ଯାହା ଦେହରେ ଆଙ୍ଗୁଠି ମାରିଦେବେ ତାକୁ ରୋଗ, ଯାହା ଦେହରେ ଆଙ୍ଗୁଠି ମାରିଦେବେ ତାକୁ ରୋଗ। ପୃଥିବୀ ହୋଇବ ଯେ ହାଳହୋଳି ଶ୍ୱାନ ଶୃଗାଳ କରୁଥିବେ, ହାଳହୋଳି ଆଜି କରୁଥିବେ ହେଇନି ରହି ରୋଗ, ମେଡ଼ିକାଲ ଜୋରରେ ଭିଡ଼, ସବୁ ମେଡ଼ିକାଲ ଦେଖନ୍ତୁ ଜୋରରେ ଭିଡ଼। ତେଣୁ ସେଇଥିପାଇଁ କଟକ ବିଭିନ୍ନ ମେଡ଼ିକାଲ ଯାଇଛି ଇମର୍ଜେନ୍ସି ପେସେଣ୍ଟ ନେଇକି, ଦେଖି କ'ଣ କରିବା ଡାକ୍ତର କାନ୍ଦିଟା ଟିକେ ରୋଗୀକି ଦେଖେଇବି, ଦେଖିବେ ଯାହା ବେକରେ ଗୋଟେ ସ୍ଥେତ ପଡ଼ିଥିବ ଇଏ ଡାକ୍ତର ହେଇଥିବ, ନ ହେଇଥିଲେ ବେକରେ କାହିଁକି ଏମିତି ପକେଇଥାନ୍ତା ନୁହେଁ। ଗୋଟେ ଡାକ୍ତରକୁ ସହଜରେ ଚିହ୍ନିବାର ଉପାୟ କ'ଣ, ତା ବେକରେ ଲାଗିଥିବା ସ୍ଥେତ ଜାଣିପାରିବା, ତେଣୁ ସେଇଭଳି ଇ ସହଜରେ ଚିହ୍ନିବାର ଉପାୟ। ଗୋଟେ ମନ୍ଦିର, ଇଏ ଗୋଟେ ମନ୍ଦିର ହେଇଥିବ କେମିତି ଜାଣିବା, ତା ଉପରେ ଗୋଟେ ଯଦି ପତାକା ଉଡ଼ୁଥିବ ଜାଣିପାରିବି ଗୋଟେ ହଁ ମନ୍ଦିର ହେଇଥିବ ରେ, ଆଉ ଭିତରେ ଠାକୁର ଥିବେ ନହେଲେ ଉପରେ କାହିଁ ପତାକା ଉଡ଼ିଥାନ୍ତା, ଯଦି ଘରେ ଠାକୁର ନଥିବ ତାହେଲେ ଇଏ କାହିଁକି ଉପରେ ପତାକା ଉଡ଼ିଥାନ୍ତା, ଇଏ ସହଜରେ ଚିହ୍ନିବାର ଉପାୟ ଗୋଟେ ମନ୍ଦିର। ସେଇଭଳି ଗୋଟେ ସ୍ତ୍ରୀ ଲୋକଟେ ବିବାହିତା କି ଅବିବାହିତା ଆମେ କେମିତି ଜାଣିବା, କେମିତି ଜାଣିବା ନା ମୁଣ୍ଡରେ ସିନ୍ଦୁର, ହାତରେ ଚୁଡ଼ି ଏବଂ ମୁଣ୍ଡରେ ଓଢ଼ଣା, ଏଗୁଡ଼ିକ ଦେଖିଲେ ଗୋଟେ ସ୍ତ୍ରୀ ଲୋକର ଠାରେ ଏଗୁଡ଼ିକ ଦେଖିଲେ ଆମେ ଜାଣିପାରିବେ ଜଣେ ସଧବା ସ୍ତ୍ରୀ ହେଇଥିବେ, ଗୋଟେ ବିବାହିତା ସ୍ତ୍ରୀ ହେଇଥିବେ ନୁହେଁ। ମୁଣ୍ଡରେ ସିନ୍ଦୁର, ସିନ୍ଦୁର ସୌଭାଗିନୀର ପ୍ରତୀକ, ସଧବାର ପ୍ରତୀକ, ସୌଭାଗିନୀର ପ୍ରତୀକ ହେଉଛି ସିନ୍ଦୁର। ଆଉ ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ମଥାରେ ହିଁ ଶୋଭା ପାଏ, ହେ ମାନେ ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ମଥାରେ ସିନ୍ଦୁର ଶୋଭା ପାଏ, ଏ ଭୁଲ ବୁଝିବେ ନାହିଁ। ନାରୀ ଜଣେ 5ଟି ଜାଗାରେ ସିନ୍ଦୁର ଧାରଣ କରିବାର ବିଧି ଲେଖାଯାଇଛି ଶାସ୍ତ୍ରରେ, 5ଟି ଜାଗାରେ ନାରୀ ସିନ୍ଦୁର ଧାରଣ କରିବ।
ଆଜିକାଲି ବିଭିନ୍ନ ସାଇଟ୍ରେ ସିନ୍ଦୁର ମାରିଦେଉଛନ୍ତି ବିବାହିତା ମା ମାନେ, ମଥାରେ ସିନ୍ଥିରେ ସିନ୍ଦୁର, ତିନୋଟି ଗାରଟି ଟାଣିବା କଥା ସିନ୍ଦୁରରେ, କେଉଁଠି ନା ମଝି ଜାଗାରେ, ଏ ମଝି ଅଂଶରେ ଯଦି ସିନ୍ଦୁରର ତିନୋଟି ଗାର ଗାଧେଇ ସାରିଲା ପରେ ଆପଣ କ'ଣ କରିବେ ମା ମାନେ, ଏଇ ମଝିରେ ସିନ୍ଥିରେ ମଝି ସିନ୍ଥିରେ ସିନ୍ଦୁରର ତିନୋଟି ଗାର ଦେବେ, ଯାହାଫଳରେ କି ସ୍ୱାମୀର ଆୟୁଷ ବୃଦ୍ଧି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁଦୃଢ଼ ହେବ, ଦାମ୍ପତ୍ୟ ଜୀବନ ସୁଖ ହେବମୟ ମଧୁମୟ ହେବ, ଏତେ ମନ ଅମଳ ହେବ ନାହିଁ ବା ମତ ପାର୍ଥକ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଦେଖାଦେବ ନାହିଁ, ଯେଉଁ ନାରୀ ଏ ସିନ୍ଥି ମଝିଆ ମଝି ସିନ୍ଥିର ତିନୋଟି ଗାର ଟାଣିବ ସିନ୍ଦୁର ଦ୍ୱାରା। ଆଉ ଏଠି ଠୋପାଟେ ଆପଣ ଦେବେ ଟିକିଲି ନୁହେଁ, ସିନ୍ଦୁର ଧାରଣ କରିବେ। ଜଣେ ପଚାରିଦେଲି କହିଲେ ନାହିଁ ସିନ୍ଦୁର ଏଠି ଲଗେଇଲେ ଚାରିଆଡ଼େ ନେସି ହେଇଯାଉଛି। ମୁଁ କହିଲି ମୋ ବୋଉ ଆସିକି ହେଲାଣି ତାକୁ 60-65 ବର୍ଷ, ସିଏ ତ କାହିଁକି ସେ ସିନ୍ଦୁର ତାର ଚାରିଆଡ଼େ ବଳି ହେଇଯାଉନି, ସିନ୍ଦୁର ଧାରଣ କରିବେ। ଏ ଚୁଡ଼ିରେ ମଧ୍ୟ ସିନ୍ଦୁର ଧାରଣ କରିବେ, କଣ୍ଠରେ ମଧ୍ୟ ସିନ୍ଦୁର ଧାରଣ କରିବେ। ସିନ୍ଦୁର ସୌଭାଗ୍ୟର ପ୍ରତୀକ, ସ୍ୱାମୀ ଦ୍ୱାରା ସ୍ତ୍ରୀ ମଥାରେ ଶୋଭା ପାଏ। କିନ୍ତୁ ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ, ମୁଣ୍ଡରେ ସିନ୍ଦୁର, ହାତରେ ଚୁଡ଼ି, ମୁଣ୍ଡରେ ଓଢ଼ଣା, ଅନେକ ଇଏକୁ ସଂସ୍କାର ସଭ୍ୟତା, ଇଏ ସଂସ୍କାର, ଇଏ ବାଧ୍ୟତାମୂଳକ ନେଇ ସଂସ୍କାର। ଆପଣ ଦେଖନ୍ତୁ ଭାରତୀୟ ସଂସ୍କୃତି ଅତି ମହାନ, ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ଅର୍ଥାତ୍ ଆମାନେ କ'ଣ ନା ସେଇ ସଂସ୍କୃତି, ଏ ସଂସ୍କୃତି ସବୁ ସଂସ୍କୃତିର ଉପରେ, ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା, ଭାରତୀୟ ପରମ୍ପରା, ଇଏ ସବୁ ସଂସ୍କୃତିର ଉପରେ, ସେଇଥିପାଇଁ କୁହାଯାଇଛି ପ୍ରଥମା ବିଶ୍ୱବାରା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ସଂସ୍କାର ସଭ୍ୟତା ଏବଂ ଚଳଣୀ ଏହାକୁ ଠିକ୍ ରଖିବା ଦରକାର। ଆଜିକାଲି ଅଛି ମହାପୁରୁଷ ଲେଖିଲେ ମାଳିକାରେ, ମୁଣ୍ଡରେ ଓଢ଼ଣା ନ ଦେବେ ଗୁରୁଜନ ଦେଖିଲେ, ଛେରା ପହରା ନ କରିବେ ଦ୍ୱାର ରାତି ପାଇଲେ, ଛେରା ପହରା ନ କରିବେ ଦ୍ୱାର ରାତି ପାଇଲେ, ଛେରା ପହରା ନ କରିବେ ଦ୍ୱାର ରାତି ପାଇଲେ। ମୁଣ୍ଡରେ ଓଢ଼ଣା ନ ଦେବେ ଗୁରୁଜନ ଦେଖିଲେ, ଗୁରୁଜନ ଦେଖିଲେ ଆଜି କ'ଣ ଆଉ ମୁଣ୍ଡରେ ଓଢ଼ଣା ମା ମାନେ ସବୁ ଦେଉଛନ୍ତି କି? ହେ ମା ମାନେ ଦବା ଦରକାର, କାରଣ ସେଥିପାଇଁ କହନ୍ତି ବା ଭୟରୁ ଭକ୍ତି, ଭୟ ରହିଲେ ଭକ୍ତି ଆସିବ, ଭୟ ନଥିଲେ ଭକ୍ତି କାହିଁକି ଆସିବ, ମାନ୍ୟ ମାନିବା ଦରକାର। ମହାପୁରୁଷ ଲେଖିଛନ୍ତି ବର୍ତ୍ତମାନ ସମୟରେ କି କାହାକୁ ବି ମାନୁଛି ନା, କେହି କାହାକୁ ମାନୁନାହାନ୍ତି। ମହାପୁରୁଷ ମାଳିକାରେ 600 ବର୍ଷ ତଳେ ଏଇ କଥା ଲେଖିଥିଲେ, ବାବୁରେ ଦିନୁ ଦିନ କଳି ହେବ ମହାବଳି, ଶୂନ୍ୟ ମାର୍ଗେ ଥିବ ରହି ଲଗାଇ ଅରିସ୍ତି ଧରିଥିବ ଚୁଟି, କାହାକୁ ଛାଡ଼ିବ ନାହିଁ ସେ କଳି, ସର୍ବ ଖଟେ ପଶି ଦେବ ତଳି ସେ କଳି, ଶାଶୁ ବହୁରେ ପାଞ୍ଚିବ ମେଳି, ଶାଶୁ ବହୁରେ ପାଞ୍ଚିବ ମେଳି, ଶାଶୁ ବହୁରେ ପାଞ୍ଚିବ ମେଳି ସେ କଳି, ଘରେ ପଡ଼ିଯିବ ହାଳ ପୋଡ଼ି ସେ କଳି, ଘରେ ପଡ଼ିଯିବ ହାଳ ପୋଡ଼ି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଦିନୁ ଦିନ କଳି ହେବ ମହାବଳି, ଶୂନ୍ୟ ମାର୍ଗେ ଥିବ ରହି ଲଗାଇ ଅରିଷ୍ଟି ଧରିଥିବ ଚୁଟି, କାହାକୁ ଛାଡ଼ିବ ନାହିଁ ସେ କଳି, ଶାଶୁ ବହୁତ ବାଞ୍ଚିବ କହୁନି, ଅଛି ଶାଶୁକୁ କ'ଣ ବୋହୂ ଆଜି ମାନୁଛି ନା, ବାପକୁ ପୁଅ କ'ଣ ମାନୁଛି ନା, ଆଜି ଝିଅ କ'ଣ ତା ମାଆକୁ ମାନୁଛି, ଗୁରୁ କ'ଣ ଶିଷ୍ୟ ଆଜି ମାନୁଛି ନା, ଆଜି ଗୁରୁଜନ କ'ଣ ଲଘୁଜନ କିଏ ମାନୁଛନ୍ତି ନା, ପ୍ରଜା କ'ଣ ଆଜି ରାଜାକୁ ମାନୁଛି ନା, ବଡ଼କୁ କ'ଣ ସାନ ଆଜି ମାନୁଛି ନା, ନା ସ୍ୱାମୀ କି ଆଜି ସ୍ତ୍ରୀ ମଧ୍ୟ ମାନୁନାହିଁ। ମହାପୁରୁଷ ସେଇ କଥା କହିଲେ, ଶୁଣ ମନ ଦେଇ କହିବା ବୁଝାଇ କଳି ଯୋଗ ଧର୍ମ ନୀତି,
ବିଭ୍ରାନ୍ତ କରି ଦେଉଛି ବୁଝାଇ ଯେ ସନେହବ ଅନୀତି ହେ ଶୁଣ ମୁଖେ ନ ରହିବ ନାରାୟଣ ମହାପୁରୁଷ କହିଲେ ମୁଣ୍ଡରେ ଓଢ଼ଣା ନଦେବେ ଗୁରୁଜନ ଦେଖିଲେ ଛେରା ପହରା ନ କରିବେ ଦ୍ୱାର ରାତି ପାଇଲେ ଲକ୍ଷଣ ଆପଣ ଦେଖନ୍ତୁ ବହୁଳ ଭାବରେ ଜାଣିବା ଇଏ ଯୁଗ ପରିବର୍ତ୍ତନ ଲକ୍ଷଣ ଇଏ ଯୁଗ ପରିବର୍ତ୍ତନ ହେବାର ଲକ୍ଷଣ କଳି ଯୁଗ ସରି ସତ୍ୟ ଯୁଗ ଆସିଯିବାର ଲକ୍ଷଣ ପରିବର୍ତ୍ତନ ଆଉ ଏ ପରିବର୍ତ୍ତନ କଥା ମହାପୁରୁଷ ଲେଖିଛନ୍ତି ଆମେ କହୁନି ତୁ କାର ବଚନ କହିବେ ନିଜ କାନ୍ତକୁ ନାରୀ ତୁ ବୋଲି ସମ୍ବୋଧନ କରିବେ ଆପଣ ଥିଲା ଆଜିକି 200 ବର୍ଷ ତଳେ ସ୍ୱାମୀକି ଆପଣ ବୋଲି କହିକି ସମ୍ବୋଧନ କରୁଥିଲା ନା ଆପଣରୁ ପୁଣି ତମେକୁ ଆସିଲା ନାଇଁ ତମେରୁ ବର୍ତ୍ତମାନ ତୁ ପର୍ଯ୍ୟନ୍ତ ଆସିଗଲାଣି ତୁ ବୋଲି କହୁଛ ଏ ଲକ୍ଷଣ ଦେଖିବା ହେଲାଣି ତେଣୁ ହେ ଜ୍ଞାନୀ ଗଣିମାନ ନେଳି ଏ ଲକ୍ଷଣ ଆମେ ଦେଖିଛନ୍ତି 3ଟି ଲକ୍ଷଣ ଯାହା ଯୁଧିଷ୍ଠ ମହାରାଜ କୁ ଯୁଧିଷ୍ଠ ମହାରାଜଙ୍କୁ ଭଗବାନ କୃଷ୍ଣ କହିଥିଲେ ସଂକେତ ଯେଉଁଦିନ ହେ ଧର୍ମରାଜ ଏ 3ଟି ସଂକେତ ତୁମେ ସଂସାରରେ ଘଟୁଥିବାର ଦେଖିବ ଜାଣିବ ଯୁଗ ପରିବର୍ତ୍ତନ ସମୟ ଆସିଗଲା ଆଉ ଆଜି ମଧ୍ୟ କଳି ଯୁଗରେ ହେ ସୁଧିଜନୀ ଏ 3ଟି ଲକ୍ଷଣ ଆମେ ଦେଖିସାରିଲେଣି ବହୁଳ ଭାବରେ ଆପଣ ଦେଖନ୍ତୁ ଜାଣିବା ଇଏ ପରିବର୍ତ୍ତନ ସମୟ କଳି ଯୁଗ ସରି ୟାପରେ ସତ୍ୟ ଯୁଗ ଆସିଯିବାର ଇଏ ହେଉଛି ଲକ୍ଷଣ ସଂକେତ ନୀଳ ସୁନ୍ଦର ଗୀତାରେ ସେଇଥିପାଇଁ କହିଥିଲେ ଶେଖର ଦାସ ଆମେ ଆଲୋଚନା କରୁଥିଲେ ଯୁଗ 4,32,000 ବରଷ ଭୋଗ ନୋହିବା 28,000 ବରଷ ପ୍ରକାଶ ଆଉ ପାପେ ତୁଟି ଯିବ ଆଉ ପାପେ ତୁଟି ହେ ସୁଜନେ ଆଉ ପାପେ ତୁଟି ଯିବ ଆଉ ପାପେ ତେଣୁ କଳି ଯୁଗର ଏଥିରୁ ଆମେ ଜାଣିଲେ ଅନେକ ହୁଏତ ଯୁକ୍ତି କରିପାରନ୍ତି ଏ କଳି ଯୁଗର ଆୟୁଷ 4,32,000 ବର୍ଷ ଆଉ ଇଏ ଲକ୍ଷଣ ଗୁଡ଼ିକ ଦେଖିକି କ'ଣ ଆପଣ କହୁଛନ୍ତି ଏଇଟା ଯୁଗ ଶେଷ କଳି ଯୁଗ ସରିଗଲା ତାପରେ ସତ୍ୟ ଯୁଗ ଆସିବ ଏଇଟା ଆହୁରି ପୁରା 4,26,000 କେତେ ବର୍ଷ ଭୋଗ ହେବ ବୋଲି କଳି ଯୁଗ ଭୋଗ ହେବ ବୋଲି ଆହୁରି ବାକି ଅଛି ଅନେକ ଜାଗାରେ ଲେଖାଯାଇଛି ପାଞ୍ଜିକାରେ ମଧ୍ୟ ଲେଖାଯାଇଛି ଆହୁରି ଅନେକ କଳି ଯୁଗ ଅଛି ଭୋଗ ହେବା ପାଇଁ ଆଉ ସରିଗଲା କେଉଁଠି କଳି ଯୁଗ ଶେଷ ହୋଇଗଲା ସତ୍ୟ ଯୁଗ ଆସିବ କେମିତି ଏତେ ଶୀଘ୍ର ଆହୁରି ବାକି ଅଛି ବହୁତ ବର୍ଷ 4,24,000 କିନ୍ତୁ ନା ନୀଳ ସୁନ୍ଦର ଗୀତାରେ ଶେଖର ଦାସ କହିଲେ ଯୁଗ 4,32,000 ବରଷ ଭୋଗ ନୋହିବ ବାବୁରେ 4,32,000 ବର୍ଷ କଳି ଯୁଗ ଭୋଗ ହେବ ନାହିଁ କେତେ ଭୋଗ ହେବ ନା 28,000 ବରଷ ପ୍ରକାଶ ଆଉ ପାପେ ତୁଟିଯିବ 28,000 ବର୍ଷ କଳି ଯୁଗ ଭୋଗ ଯିବ ଆଉ ସବୁ ପାପେରେ ତୁଟିବ ଆଉ ଏକ ଉଣା ସଡ଼ ସତ ରାଜା ଭୋଗ ଯିବ ଏ ହୋ ଯୁଗ କଳି ମହାଭାରା ପାଇ ବସୁଧା ବି କଳ ମୋତେ ଯାହୁ ସ୍ତୁତି କରି ମୋତେ ଯାହୁ ସ୍ତୁତି କରି ହେ ସୁଜନେ ମୋତେ ଯାହୁ ସ୍ତୁତି କରି ମୋତେ ଯାହୁ ସ୍ତୁତି କରି ହେ ସୁଜନେ ମୋତେ ଯାହୁ ସ୍ତୁତି କରି ହେଲେ ବାବୁରେ ଏକ ଉଣା ଏକ ଉଣା ଷଡ଼ ରାଜା ଏ କଥା ଆସନ୍ତା ଅଧ୍ୟାୟରେ ଆମେ ବୁଝେଇବା ସୁଧିଜାନି ଆ ତ ସମୟ ହେଇଛେ ନା ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ବୁଝେଇବା ସମ୍ପୂର୍ଣ୍ଣ ଭାବରେ ଏହାର ଅର୍ଥ କ'ଣ ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ ମଧ୍ୟ କହିବା କି ସେ ଭକ୍ତ କ'ଣ ତାର ନାଁ କେଉଁଠି ତାର ଜନ୍ମ
ମହାପୁରୁଷ କାହାଙ୍କ ବିଷୟରେ ଲେଖିଥିଲେ ମାଳିକାରେ ଶୁଣନ୍ତୁ। କୁଶଭଦ୍ରା କୋଳ ଉତ୍ତର ପାରୋସେ ବିରି ବୋଲି ନାମେ ଗ୍ରାମ ମୀରା ସୋମା ଦେଇ ପିତା ସୁଦର୍ଶନ ଗୋପାଳ ଏ ପ୍ରଘଟନ ଗୋପାଳ ଏ ପ୍ରଘଟନ ହେ ସୁଜନେ ଗୋପାଳ ହେ ପ୍ରଘଟନ ଗୋପାଳ ଏ ପ୍ରଘଟନ ହେ ସୁଜନେ ଗୋପାଳ ଏ ପ୍ରଘଟନ କୁଶଭଦ୍ରା କୂଳରେ ଜଗତସିଂହପୁର ଜିଲ୍ଲା କୁଶଭଦ୍ରା କୂଳରେ ଉତ୍ତର ପାରୁଷରେ ବିରିବଲି ଗାଁରେ ମା ନାଁ ହେଲା ସୋମା ଦେଇ ବାପା ନାଁ ହେଲା ସୁଦର୍ଶନ ଭକ୍ତ ନାଁ ହେଲା ଗୋପାଳ ଏ ଭକ୍ତର ନାଁ ମହାପୁରୁଷ ଲେଖିଥିଲେ ମାଳିକାରେ 600 ବର୍ଷ ତଳେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଲେଖି ରଖନ୍ତୁ ପରେ ଠାବ କରିବେ ଭକ୍ତ ସମୟ ହେଇଛି ଆଜି ମାଳିକ ବିରାମ ଦେବା ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ବାପ ତାପ ନାସ ଶରଣ ସରୋଜ ପାଦେ ଶରଣ ସରୋଜ ପାଦେ ୟଥୁ ବଳି ଭାବ ଆଉ ନ ମିଳିବ ନ ମିଳନ୍ତି ହରି ବେଦେ ନ ମିଳନ୍ତି ହରି ବେଦେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ କେଶବ ମାଧବ ଗୋବିନ୍ଦ ବୋଲ କେଶବ ମାଧବ ଗୋବିନ୍ଦ ବୋଲ ରାଧେ ହରି ବୋଲ ହରି ବୋଲ ହରି ହରି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜି ପାଇଁ ବିଦାୟ ଦିଅନ୍ତୁ ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ ରହୁଛୁ ହରିଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।